ବର୍ତ୍ତମାନ ଆମେ ଆଉ ଡେରି କରିବାନି, ଦୁର୍ଗା ଶ୍ରୀ ସାର୍ଙ୍କୁ ଡାକିବା। ସାର୍ ତାଙ୍କ ପିଲାବେଳେ କେମିତି କ'ଣ ହୋଲି ଖେଳୁଥିଲେ, ଫୁଲ ମଜା କରିବା। ସାର୍ଙ୍କୁ ଡାକିବା, ସାର୍ ଆସନ୍ତୁ ଟିକେ ଏଠିକି। ସାର୍ ସାର୍ ହୋଲି କେମିତି ଲାଗୁଛି ଆଜି? ବଢ଼ିଆ ଅଛି। ଅର୍ଗସ ତରଫରୁ ସମସ୍ତଙ୍କୁ ହାପି ହୋଲି। ହୋଲି ହେଉଛି ସମ୍ପର୍କର ପର୍ବ। ଆଜ୍ଞା, ଆମ ସମସ୍ତଙ୍କ ପାଇଁ ଇଏ ଭାଇଚାରାର ପର୍ବ ହଉ, ସମସ୍ତେ ମିଶିକି ହୋଲି ଖେଳିବା। ସାର୍, ମୁଁ ଗୋଟେ ବଢ଼ିଆ କଥାଟେ ପଚାରିବି। ସାର୍ ଯେତେବେଳେ ଏବେ ତ ଚାକିରି କରିଯାଇଛନ୍ତି, ଯେତେବେଳେ ଚାକିରି ନ କରିଦେଲେ ତାଙ୍କ ପିଲାମାନେ ପିଲାବେଳେ କେତେଜଣ ଭାଉଜକୁ ରଙ୍ଗ କରିଛନ୍ତି? ନାଇଁ, ଏବେ ମୁଁ ହୋଲି ସବୁବେଳେ ବହୁତ ବଢ଼ିଆ ସେ ଖେଳେ ସାର୍। ଏବେ ଏଥର ବି ଖେଳୁଛି, ଆଉ ଯେହେତୁ ଆମର ଏଇଟା ଗୋଟେ ବଡ଼ ପର୍ବ, ଆଜ୍ଞା, ତ ହୋଲିକୁ ମୁଁ ପରିବାର ସହିତ ସବୁବେଳେ ସେଲିବ୍ରେଟ୍ କରେ, ତା ସହିତ ସାଙ୍ଗସାଥିମାନଙ୍କ ସହିତ ଖେଳେ, ଆଉ ଅଫିସରେ ବୋବାଲ ହୋଲି ଖେଳେ। ଯେଉଁ ଅଫିସରେ ଯେତେବେଳେ ବି ଅଛି ବୋବାଲ ହୋଲି ଖେଳିଛି। ସାର୍, ପିଲାବେଳେ କେମିତି କାଟିଛନ୍ତି ହୋଲି ଖେଳ? ପିଲାବେଳେ ସାର୍ ସାଙ୍ଗାତିକ ସବୁ ଗୋଟେ ସେ ଯେଉଁ ଶଗଡ଼ରେ ଥାଏ ଗୋଟେ କାଣ୍ଟି, କାଣ୍ଟି ରଙ୍ଗ, ଆଲକାତରା ସେ ବୋର୍ଡ ରଙ୍ଗ ବି ମାରି ଦିଆଯାଏ, ଗୋଟେ କମ୍ପିଟିସନର ରଙ୍ଗ ଥାଏ। ଆଜ୍ଞା, କିଏ କାହାକୁ ରଙ୍ଗ ମାରିପାରୁଛି? ରଙ୍ଗ ମାରିବାର ଗୋଟେ ମାନେ ଭିତରେ ଗୋଟେ ଇଚ୍ଛା ଥାଏ, ଇଏ ମୋତେ ରଙ୍ଗ ମାରିବ। ଆଜ୍ଞା, ଆଚ୍ଛା, ରଙ୍ଗ ବେଳେ ରଙ୍ଗ ତ ପ୍ରେମିକ ପ୍ରେମିକା ମାନେ ବେଶୀ ରଙ୍ଗ ହୁଅନ୍ତି, ଆପଣ ସେଇଟା ପବ୍ଲିକରେ କହିହବ? ଜଷ୍ଟ ହାଲକେଇକି, ଏଇଟା ବିଲକୁଲ ସେଇଟା ସିକ୍ରେଟ। ସାର୍, ଏବେ ତ ରଙ୍ଗର ପର୍ବ ଚାଲିଛି, ପୁରା ଘୋ ଘୋ ହେଇ ଚାଲିଛି। ଆପଣଙ୍କ ରୋକ୍ଠୋକ୍, ରୋକ୍ଠୋକ୍ରେ ତ ଆପଣ କାହାକୁ ଛାଡ଼ୁନାହାନ୍ତି, କିନ୍ତୁ ଏଇ ରଙ୍ଗ ଖେଳରେ ଆପଣ ରୋକ୍ଠୋକ୍ରେ ଖେଳନ୍ତି ନା ନାହିଁ? ନାଇଁ, ଏଇଠି ଦେଖନ୍ତୁ, ଏଇଠି ମୋ ସବୁ କଲିଗ ମାନେ ଅଛନ୍ତି। ଆଜ୍ଞା, ଏମାନେ ମୋ ଲମ୍ବା ସମୟ ଧରିକି ଆମର ସବୁ କଲିଗ, ଶକ୍ତି ସହିତ ଲମ୍ବା, ବିଭୂତି ବାବୁ, ଶାନ୍ତି, ଶିବାନନ୍ଦ ସେଠି ଦେବୀ ଅଛି, ତ ଆମେ ଲମ୍ବା ସମୟ ଧରିକି ରଙ୍ଗ ଖେଳୁ। ଆଉ ରଙ୍ଗଟା ଗୋଟେ ଟିମ୍ ୱାର୍କରେ, ଟିମ୍ରେ ଖେଳାଯାଏ, ଏକା ତ ରଙ୍ଗ ଖେଳି ହେବନି, ତ ଏମାନେ ସମସ୍ତଙ୍କ ସହିତ ଆମେ ରଙ୍ଗ ଖେଳୁ। ଆଜି ବି ଖେଳିଛୁ, ଆଉ ବଡ଼ ବଢ଼ିଆ ସେ ଖେଳିଛୁ। ଆଉ ବର୍ତ୍ତମାନ ଯେଉଁ ଇଲେକ୍ସନର ମାହୋଲ ପୁରା ଫୁଲ ଗରମ, ଚାରିଆଡ଼େ ଓଡ଼ିଶା ଉଠୁଛି ପଡ଼ୁଛି, କ'ଣ ସାରା ଇଣ୍ଡିଆ ଉଠୁଛି ପଡ଼ୁଛି, ଏଇ ସମୟରେ ରୋକ୍ଠୋକ୍ ମାନେ ରଙ୍ଗ ଖେଳ, ଆରେ ରୋକ୍ଠୋକ୍ ସାଡ଼େ ଇଲେକ୍ସନ, ଇ ଭିତରେ ଆପଣ କ'ଣ ଯେମିତି ରଙ୍ଗ ଖେଳ ହବ, ରୋକ୍ଠୋକ୍ ବି ହବ, ସବୁ ହବ, ବଢ଼ିଆ ରଙ୍ଗ ଖେଳ ବି ହବ, ରୋକ୍ଠୋକ୍ ବି ହବ, ଇଲେକ୍ସନ ବି ହବ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।